ଓଡ଼ିଆ ରାଜଲକ୍ଷ୍ମୀ ଭିଜନରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ମୂର୍ଖ ଲୋକଙ୍କର କେତୋଟି ଲକ୍ଷଣ ଜାଣିବା। ପ୍ରଥମ, ଯେଉଁଠାରେ ଅପମାନ ହେଉଛି ସେଠାକୁ ବାରମ୍ବାର ଯିବା ମୂର୍ଖଙ୍କର ଲକ୍ଷଣ ହୋଇଥାଏ। ଦ୍ୱିତୀୟ, କୌଣସି କଥାରେ ବିନା କାରଣରେ ହସିବା ବା ଅଯୁକ୍ତିକର କଥା କରୁଥିବା ଲୋକଙ୍କୁ ମୂର୍ଖ ବୋଲି କୁହାଯାଏ। ତୃତୀୟ, ଯେଉଁଠି ବିନା ନିମନ୍ତ୍ରଣରେ କାହା ଘର କିମ୍ବା କେଉଁ ସ୍ଥାନକୁ ଯାଉଥିବାର ଲୋକକୁ ମୂର୍ଖ ବୋଲି କୁହାଯାଏ। ଚତୁର୍ଥରେ, ଛୋଟ ଛୁଆଙ୍କ ବା ବୃଦ୍ଧ ଲୋକଙ୍କ ସାମ୍ନାରେ ନିଜକୁ ଜ୍ଞାନୀ ପ୍ରମାଣିତ କରୁଥିବା ଲୋକଙ୍କୁ ମହାମୂର୍ଖ ବୋଲି କୁହାଯାଇଥାଏ। ପଞ୍ଚମରେ, ବିନା ଜ୍ଞାନରେ ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିଙ୍କୁ ମୂର୍ଖଙ୍କର ଲକ୍ଷଣ ବୋଲି କୁହାଯାଇଥାଏ। ଷଷ୍ଠରେ, ବିନା ପରିଶ୍ରମରେ ଧନୀ ହେବାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ମୂର୍ଖ ବୋଲି କୁହାଯାଏ। ସପ୍ତମରେ, ଦରିଦ୍ର ହୋଇ ମଧ୍ୟ ଯେଉଁ ବ୍ୟକ୍ତି ସେହି ଦରିଦ୍ରକୁ ଦୂର କରିବା ବ୍ୟତୀତ ଖାଲି ବଡ଼ ବଡ଼ କଥା କହିଥାଏ ସେ ମଧ୍ୟ ମୂର୍ଖ ବ୍ୟକ୍ତିଙ୍କର ଶ୍ରେଣୀରେ ଗଣାଯାଇଥାଏ। ଅଷ୍ଟମରେ, ଯଦି କୌଣସି ବ୍ୟକ୍ତି ନିଜକୁ ଶୁଭ ଚିନ୍ତକ ବା ନିଜର ଲୋକଙ୍କୁ ଛାଡ଼ି ତା'ର ଶତ୍ରୁର ହାତ ଧରେ ସେ ସବୁଠୁ ପରମ ମୂର୍ଖ ବୋଲି କୁହାଯାଇଥାଏ। ନବମରେ, କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯିଏ ମିତ୍ରତା ପାଇଁ ଖରାପ କାମରେ ସାଥ ଦିଅନ୍ତି। ଏମିତି ଲୋକଙ୍କୁ ମଧ୍ୟ ମୂର୍ଖ କୁହାଯାଏ। ଦଶମରେ, ଯିଏ ନିଜଠାରୁ ଶକ୍ତିଶାଳୀ ଲୋକଙ୍କ ସହିତ ଶତ୍ରୁତା ରଖିଥାଏ ତାକୁ ମହାମୂର୍ଖ ବୋଲି କୁହାଯାଇଥାଏ। 11ରେ, ଯେଉଁଠାରେ ଆବଶ୍ୟକ ନାହିଁ ସେଠାରେ ବିନା କଥାରେ ପଇସା ଖର୍ଚ୍ଚ କରିବା ଲୋକ ମୂର୍ଖ ଶ୍ରେଣୀରେ ଆସିଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। ଆଉ ଆଗକୁ ଏଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।